Audio Jungle. नमस्कार एटा जन आज सगरपड़ प्रोग्राम होचे प्रोग्राम संपर्क रे आमर दर्शक मानको किछ कहन एटा हो जे वाल्मीकि रामायण आज्ञा जनता के आमर सब पढ़ा पढ़ा रे तुलसी रामायण पारायण होचे वाल्मीकि रामायण कोनोसी जगह रे पारायण हो नै तार कारण हो जे वाल्मीकि रामायण टिक अधिका पाठ आज्ञा तापर पंखानुपंख भाव में वाल्मीकि रामायण दिए प्रभु रघुनाथंक चरित्र से कष्ट पाठ बोली कहीं करते ना सर्टकट तुलसी रामायण सब चलिए आज आम सगरपड़ार समस्त व्यक्ति मैंने भाविक सब जगार तो तुलसी रामायण होमर वाल्मीकि रामायण कौन सी जगार होती पंखानुपंख भाव में टे बुझीपार सच्चरित्र मान बोलिक आज सगरपड़ार सब व्रति मान माँ मान बाहर ଆପଣ ଆମର ଦର୍ଶକମାନଙ୍କୁ କହିପାରିବେ ଏଇ ତୁଲସୀ ରାମାୟଣ ଆଉ ବାଲ୍ମୀକି ରାମାୟଣରେ କାଣ ଫରକ ଯେ ଟିକେ ଆପଣ ଆମର ଦର୍ଶକମାନଙ୍କୁ ଟିକେ କହୁ ମାନେ ଫରକ ବୋଇଲେ ହେଉଛି ତୁଳସୀ ରାମାୟଣ ହେଉଛି ସର୍ଟକଟ୍ ଆଜ୍ଞା ସଂକ୍ଷିପ୍ତ ହିସାବରେ ଭଗବାନ ରଘୁନାଥଙ୍କର ଚରିତ୍ର ବର୍ଣ୍ଣନା କରାଯାଇଛି ସଂକ୍ଷିପ୍ତରେ କାହିଁକି ବାଲ୍ମୀକି ରାମାୟଣ ହେଉଛି କଷ୍ଟ ପାଠ ସେଥିର୍ଲାଗି କଷ୍ଟ ପାଠକୁ ବୁଝି ନାଇଁପାରନ୍ ସମସ୍ତେ ବୋଲିକିରି ସଂକ୍ଷିପ୍ତରେ ବୁଝିପାରିବେ ବୋଲି ଜଗତବନ୍ଧୁ ମହାପାତ୍ର ତାହାକୁ ପଙ୍ଖାନୁପଙ୍ଖ ଭାଗରେ ସଂକ୍ଷିପ୍ତ ହିସାବରେ ତୁଳସୀ ରାମାୟଣ ତିଆରି କରିଥିଲେ ଆଉ ବାଲ୍ମୀକି ରାମାୟଣ ହେଉଛି ପଙ୍ଖାନୁପଙ୍ଖରେ ଦେଇଛି ମାନେ ସଚରିତ୍ର ହିସାବରେ ଟିକିନିକିନ ସବୁ ବୁଝିପାରିବେ କିନ୍ତୁ ତାକୁ ସମୟ ଦରକାର 14 ଦିନ ପାଇଁ ଲୋକଙ୍କ ପାଖରେ ସମୟ ଅଭାବ ସେଥିର୍ଲାଗି ନବଦିନାତ୍ମକରେ ସାରିବା ପାଇଁ ଜଗତବନ୍ଧୁ ମହାପାତ୍ର ତୁଳସୀ ରାମାୟଣ ରଚନା କରିକିରି ତାକୁ ଓଡ଼ିଆ ଅନୁବାଦ କରିକି କଲେ ଠିକ୍ ଅଛି ସାର୍ ଆମର ଚ୍ୟାନେଲରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ସାର୍ ଆଜ୍ଞା ନମସ୍କାର ଆପଣଙ୍କ ନାଁଟା କ'ଣ ସାର୍ ନାଁ ସମୀର କୁମାର ଭୋଇ ଆଜ୍ଞା ବୌଦ୍ଧରୁ ଆସିଛି ବୌଦ୍ଧରୁ ଆସିଛନ୍ତି ଆଚ୍ଛା ଆପଣ ଆମର ବଲାଙ୍ଗୀର ଜିଲ୍ଲାରେ ଆପଣ ଏଇ ଯେଉଁ ରାମାୟଣ ପାରାୟଣ ଏସବୁ ଜାଗାରେ ଦୋକାନ ଦିଆଯାଇ ଧନ୍ୟବାଦ ଆଜ୍ଞା ନମସ୍କାର ନମସ୍କାର ଆପଣଙ୍କ ନାଁଟା ମୋ ନାଁ ଶ୍ରୀ ହରିପ୍ରସାଦ ବାଗ ଆଜ୍ଞା ତୋର ଭାବ ଲଗ ଗାଁ ନାଁ ମରଡ଼ ଗୁଛେ ଆଉ ଆଜ୍ଞା ମାନେ ଡାକିଲେ ଆମେ ବଜାବାର ଲାଗି ଆସୁ ଠିକ୍ ଧନ୍ୟବାଦ ନମସ୍କାର ଆପଣଙ୍କ ନାଁଟା ମୋ ନାଁ ନୃସିଂହ ମାଝି ମୋ ଗାଁ ଠିକ୍ ଧନ୍ୟବାଦ ଆଜ୍ଞା ନମସ୍କାର ନମସ୍କାର ଆପଣଙ୍କ ନାଁଟା ଜାଗାସିନୀ ପାଣିଗିରି ଏଇଟା ଯେନ୍ ଏ ଯେନ୍ ହେଉଛି ଏଇ ବାବଦରେ ଟିକେ କହୁନ୍ ଆମର 11 ତାରିଖ ଅଧିବାସ ହେଲା 12 ତାରିଖ ବାଲ୍ମୀକି ରାମାୟଣ ହେଲା ସାଗରପଡ଼ା ମହାଦେବ ମନ୍ଦିର ସମସ୍ତ ଭକ୍ତବୃନ୍ଦ ପାଇଁ ଏଡ଼େ ବଡ଼ ଅନୁଷ୍ଠାନ ହେଇପାରିଛି ଆଜ୍ଞା ଏଇଟା କେତେ ଦିନ ହେଇକରି ହେବା ଏଇ ଯେନ୍ ପର୍ବଟା ଏଇଟା ଆପଣ କରୁଛନ୍ 9 ଦିନ ଆଚ୍ଛା ବଲାଙ୍ଗୀର ବାହାରୁ ବି ଭକ୍ତ ଆସୁଛନ୍ ହଁ ଆସୁଛି ଆପଣଙ୍କର ସାଗରପଡ଼ାରୁ ନାଇଁ ନାଇଁ ବାହାରୁ ବି ସମସ୍ତେ ଭକ୍ତବୃନ୍ଦ ସମସ୍ତଙ୍କର ସହଯୋଗ ଲାଗି ଏଡ଼େ ବଡ଼ ଅନୁଷ୍ଠାନ ହେଇପାରିଛି ଏଇଟା ଆପଣଙ୍କର ପଡ଼ାର ସହଯୋଗରେ ଏଇଟା ହେଇପାରିଛି ଆଜ୍ଞା ନମସ୍କାର ନମସ୍କାର ଆପଣଙ୍କ ନାଁଟା ସାର୍ ସନ୍ତୋଷ କୁମାର ପୁର ଏଇ ଯେନ୍ ଆଜି ଯେନ୍ ପର୍ବ ହେଉଛି ଟିକେ କହୁନ୍ ଆମର ଦର୍ଶକମାନଙ୍କୁ ଏଇଟା ଆମର ବାଲ୍ମୀକି ରାମାୟଣ ହେଉଛି ସାଗରପଡ଼ା ଶିବ ମନ୍ଦିରରେ ଆଜ୍ଞା ଏଇଟା ଆମେ ଦିନକ ଲାଗି କର୍ତ୍ତା ହେଇଛୁ ଆଜ୍ଞା ଆଉ ବହୁତ ଧନ୍ୟ ମନେ କରୁଛୁ ଭଗବାନକେ ଦିନକ ଲାଗି କର୍ତ୍ତା ହେଇଛୁ ଆଜ୍ଞା ଏଇଟା 9 ଦିନ ହେଇ ଠିକ୍ ଅଛି ଧନ୍ୟବାଦ ଆମର ମୁଖ୍ୟ ଆଜ୍ଞା ନମସ୍କାର ନମସ୍କାର ଆଜି ଯେନ୍ ଏଇ ରାମାୟଣ ହେଉଛି ଏ ସମ୍ପର୍କରେ ଆମର ଦର୍ଶକମାନଙ୍କୁ କିଛି କୁହନ୍ତୁ ସାର୍ ନିଶ୍ଚିତ ରୂପରେ ଆମର ସାଗରପଡ଼ାବାସୀଙ୍କର ଅଶେଷ ଅଶେଷ ଆନୁକୂଲ୍ୟରେ ଆଜି ଆମର ସାଗରପଡ଼ା ମହାଦେବ ମନ୍ଦିର ପ୍ରାଙ୍ଗଣରେ ବାଲ୍ମୀକି ରାମାୟଣ ପାରଣ ପାଠ ଚାଲିଛି ଏଇଟା ଗତ 11 ତାରିଖରେ ଅଧିବାସ ଆରମ୍ଭ ହେଲା 12 ତାରିଖରୁ ରାମାୟଣ ପାଠ ଚାଲିଛି ଆଉ ବହୁତ ଶାନ୍ତି ଶୃଙ୍ଖଳାର ସହିତ ବର୍ତ୍ତମାନ ପର୍ଯ୍ୟନ୍ତ ଚାଲିଅଛି ଏବଂ ଆମେ ଆଶା କରୁ ପଡ଼ାବାସୀ ଯେ ନିଶ୍ଚିତ ରୂପରେ ଶାନ୍ତି ଶୃଙ୍ଖଳାର ସହିତ ଏବଂ ସୁଚାରୁ ରୂପେ ଏହି ପାରାୟଣଟି ସମ୍ପୂର୍ଣ୍ଣ ହେବ
ଏଠି ଭକ୍ତଙ୍କ ପାଇଁ ଅନ୍ନ ଭୋଗର ବି ବ୍ୟବସ୍ଥା ଏଠାରେ କରାହେଇଛି। ବାହାରୁ ଯେନ୍ ମାନେ ଭକ୍ତମାନେ ଆସୁଛନ୍ ତାଙ୍କର ଲାଗି ସବୁ ପ୍ରକାରର, ଯେହେତୁ ଖରା ବହୁତ ଜୋରରେ ହେଉଛି ତ ତାକୁ ଦେଖିକରି ଆପଣ ସବୁ ବ୍ୟବସ୍ଥା ବି କରାହେଇଛି କିଛି? ନିଶ୍ଚିତ ରୂପରେ ପାଣିପଣାର ମଧ୍ୟ ବ୍ୟବସ୍ଥା କରାହେଇଛି ଆଜ୍ଞା, ପ୍ରତିଦିନ ଏଇଟା ସମ୍ପାଦନ କରାଯାଉଛି। ତା ସହିତ ଅନ୍ନ ଭୋଗର ମଧ୍ୟ ବ୍ୟବସ୍ଥା ହେଇଛି, ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ମଧ୍ୟ ଆଜ୍ଞା ଭୋଗ ଅନ୍ନ ଭୋଗ ପାଇକିନା ଯାଉଛନ୍ତି। ଠିକ୍ ଅଛି, ଧନ୍ୟବାଦ। ଘରେ ଘରେ ପଛେ ଚଢ଼ାଇ ବସନ ଜ୍ଞାନୀ ଜାଣତେ ମନା କଲେ ନଜ୍ଞାନୀ ବଚନଟା ବହିର ଗଣିଥାନ୍ତି ସରଜ ଗଙ୍ଗ ଘରେ ଯେତେ ବଚନା ସବୁ ମଗି ନେଲେ ଭଗବାନ।